ହେଇଠି ଯା ଆଉ ଏଇପଟେ ଚାଲୁ ସେପଟେ ଆରେ ପଟେ ଏପଟେ କ'ଣ ଖୋଜୁଛୁ କ'ଣ ଡ୍ରେସ୍ ନେବୁ ନା କ'ଣ ଶୁଣୁ ତୋର ଗୋଟେ ଭଲ ଡ୍ରେସ୍ ଅଛି କେଉଁଟା କେଉଁଟା ଦେଖିଆ ଉପରେ ଯେଉଁଟା ଏଇଟା ବାହାରୁନି ତ ତୁ ଏଇଟା ଫୁଙ୍କି ପାରିବୁ ନା ଫୁଙ୍କୁନି ଦେଖିଆ ଯଦି ଫୁଙ୍କି ଦେବୁ ତାହେଲେ ଏଇଟା ନେବା ଯଦି ନ ଫୁଙ୍କି ପାରିବୁ ଏଇଟା ନେବାନି ଫୁଙ୍କ ଯଦି ଫୁଙ୍କି ପାରିବୁ ନେବା ତୁ ଫୁଙ୍କି ପାରୁନୁ ଏଇଟା ନେବାନି ଏଇଟା ତୁ ଫୁଙ୍କି ପାରୁନା କାହିଁ ଫୁଙ୍କି ପାରୁଛୁ ଦେନ୍ ତୁ ତ ଫୁଙ୍କି ପାରୁନୁ ଏଇଟା ରଖିଦେବା ଫୁଙ୍କି ପାରୁନୁ ଫୁଙ୍କୁନ ବାଜୁଛି ନା ଏଇଟା ବାଜିବନି ଏଇଟା ସବୁ ବବଲ୍ସ ହବ ସବୁ ଏଇଟା ତୁ କରିପାରୁନୁ ପୁରା ଏଇଟା ୟା ଭିତରେ ଯେଉଁ ଫେଣ ଅଛି ଏମିତି ଫୁଙ୍କି ଦେଲେ ସେମିତି ସବୁ ଫେଣ ସବୁ ଫୁଟକା ହେଇକି ସବୁ ଉଡ଼ିବ ସବୁ ତୁ ଫୁଙ୍କି ପାରିବୁ ନା ହବନି ବା ଦେ ରଖିଦେ ଏ ସେମିତି ନୁହେଁ ଏଇ ଯେ ବସିନାହାନ୍ତି ନା ସେଇ କରିଦେବେ ଆଉ ତୁ ବା କରିପାରିବୁନି ସେଇଥିପାଇଁ ଏଇଟା ରଖିଦେବା ହେଲା ଆଉ ଦେଖିବୁ ଚାଲ ସେପଟେ ଆଉ ତୋ ଡ୍ରେସ୍ ଅଛି ନା କେଉଁଠି ଦେଖିବା ଚାଲ କେଉଁଠି ଅଛି ଆଉ ତୋ ଡ୍ରେସ୍ କେଉଁଠି ଅଛି ତୋ ଡ୍ରେସ୍ ଖୋଜିକି ପାଇବୁ ନା ଦେଖିବା ଯଦି ଖୋଜିକି ପାଇଯିବୁ ତୋର ଗୋଟେ ଡ୍ରେସ୍ ନେବା ହେଲା କେଉଁଠି ଅଛି ତୋ ଡ୍ରେସ୍ ଯଦି ଖୋଜିକି ପାଇଯିବୁ ତାହେଲେ ତୋର ଗୋଟେ ଡ୍ରେସ୍ ନେବା କେଉଁଠି ଅଛି କେଉଁଠି ଅଛି କେଉଁଠି କାଇଁ ଦେଖ ଭଲିକି ଦେଖ କେଉଁଠି ଏଇ ବଡ଼ ଏଇ ଟ୍ରଲି ବ୍ୟାଗ୍ ଗୋଟେ ନେବା କି ଏଇଟା ନେବା ଏଇଟା ନେବାନି ଦେଖ ତୋ ହାଇଟ୍ ସାଙ୍ଗର ଏଇଟା ମ୍ୟାଚ୍ କରୁଛି ନା ଠିଆ ୟା ଉପରେ ହଁ ତତେ ୟା ଭିତରେ ପୁରେଇ ଦେଇକି ଚେନ୍ ଦେଇ ଟାଣି ନେଇ ପଳେଇମି ହେଲା କ'ଣ କହୁଛୁ ଆଉ ଯିବୁନି ଆଉ ହଉ ଚାଲ ତୁ ଯଦି ଡ୍ରେସ୍ ଖୋଜିକି ପାଇଯିବୁ ତାହେଲେ ତୋର ଗୋଟେ ଡ୍ରେସ୍ ନେବା କ'ଣ କହୁଛୁ ଦେଖିବା ତ ଡ୍ରେସ୍ କାହିଁ ପାଉଛୁ ନା ଏଇପଟା ଓ ପାପା କେଉଁଠି ଅଛନ୍ତି ପାଇବୁ ନା ପାପା କେଉଁଠି ଅଛନ୍ତି ପାଇବୁ ନା ପାପା କେଉଁଠି ଅଛନ୍ତି ପାଇବୁ ନା ପାଇବୁନି କାଇଁ ହଁ